କଟକରେ ଥିବା ଶ୍ରୀକ୍ଷେତ୍ର ଡାଇଗ୍ନୋଷ୍ଟିକ୍ ତରଫରୁ ପ୍ରତିବର୍ଷ ଭଳି ଏହି ବର୍ଷ ଢେଙ୍କାନାଳ କପିଳାସ ଜୋରନ୍ଦା ବୁଲାବୁଲି ସହିତ ସେଠାରେ ଭୋଜି କରି ଆସିଲେ। କପିଳାସରେ ସବୁଦିନ ହଜାର ହଜାର ପର୍ଯ୍ୟଟନ ଆସୁଥିବା ବେଳେ ସେଠାକାର ଅବ୍ୟବସ୍ଥା ବିଷୟରେ କହିଲେ ଶୌଚାଳୟ ଅଛି କିନ୍ତୁ ତାଲା ପଡ଼ିଛି, ପାଣି ଟାଙ୍କି ଅଛି ପାଣି ଆସୁନାହିଁ। ଏଠି G9 ଓଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କଲେ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବେ। ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ସମସ୍ତେ ଜାଣନ୍ତି ପ୍ରସିଦ୍ଧ ଭାବରେ ଆମର ଐତିହାସିକ ସ୍ଥାନ ଏକ କପିଳାସ। ସେଠାକୁ ଆମେ ଆମରି ଭଳି ମଧ୍ୟ ବହୁତ ଅତିଥି ଏବଂ ଆସନ୍ତି। ସେଠାରେ ଥିବା ଶୌଚାଳୟ ଏବଂ ପାଣି ଟ୍ୟାପ୍ରେ କୌଣସି ପ୍ରକାର ପାଣି ନାହିଁ, ଶୌଚାଳୟରେ ତାଲା ପଡ଼ିକି ରହୁଛି। ଲୋକମାନଙ୍କର ଏଠି ଆମେ ଯାହା ଆସିଥିଲୁ ଲୋକମାନଙ୍କର ଦେଖିବା ଆଉ ସୁବିଧା ଅସୁବିଧା ସମ୍ପୂର୍ଣ୍ଣ ହେଇକି ଆମେ ଯାହା ଦେଖୁଛୁ, ଅନୁରୋଧ କରୁଛି ରାଜ୍ୟ ସରକାରକୁ, ତେଣୁ ଏହାର ବ୍ୟବସ୍ଥା କରିଲେ ଲୋକମାନେ ଉପକୃତ ହେବେ। ଢେଙ୍କାନାଳରୁ ମନୋଜ କୁମାର ବିଶ୍ୱାଳ, G9 ଓଡ଼ିଆ।